ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ସାଙ୍ଗେ ଲଢ଼ୁଛି ଏବଂ ଭାରତରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହି ପରିପ୍ରେକ୍ଷୀରେ ସରକାର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଅବସ୍ଥାରେ ଓଡ଼ିଶାରେ ଗଣପର୍ବ ରଜ ଆଜି ଫିକା ପାଲଟି ଯାଇଛି। ନା ଅଛି ପୋଡ଼ପିଠାର ମଜା, ନା ଅଛି ରଜ ପାନର ସୁଆଦ, ନା ଅଛି ଦୋଳି ଖେଳର ମଉଜ। ଆମର ଏହି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଲକଡାଉନରେ ରଜ, ଫିକା ଫିକା ରଜ। ବର୍ଷକେ ଥରେ ଆସେ ରଜ। କୁଆଁରୀ ଝିଅମାନେ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ଭାରି ମଜା ଲାଗେ ସତରେ। ନା ଥାଏ ରୋଷେଇ କରିବାର ଝିଞ୍ଝଟ, ନା ଥାଏ କାମ କରିବାର କଟକଣା। ଘରେ ଘରେ ପିଠାପଣା, ସୁଆଦିଆ ଖାଦ୍ୟର ପସରା, ବିଶେଷ କରି ପୋଡ଼ପିଠାର ମହକ ତ କହିଲେ ନ ସରେ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷରେ ବସୁମତୀ ସ୍ନାନ। ଝିଅମାନଙ୍କର ସାହି ବୁଲା, ଦୋଳି ଖେଳ ଖୁବ୍ ନିଆରା ପରମ୍ପରା। କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ବି ମଜା କରନ୍ତି। କେଉଁଠି ତାସ୍ ପାଲି ପଡ଼ିଥାଏ ତ କେଉଁଠି ଡୁଡୁ ଓ କବାଡ଼ି ଖେଳରେ କଟିଯାଏ ଦିନ। ଚାଷୀ ଭାଇ ବି ଚାଷ କାମ ବନ୍ଦ କରି ମନ ଭରି ଉପଭୋଗ କରିଥାଏ ରଜ ପର୍ବକୁ। କିନ୍ତୁ ଏ ବର୍ଷ ସେସବୁ ଦେଖିବାକୁ ମିଳୁନାହିଁ। କରୋନା ଧୋଇ ଦେଇଛି ରଜର ମଉଜ। ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କର୍ମ ହରାଇ ଅଛନ୍ତି ଦୟନୀୟ ସ୍ଥିତିରେ। ସେମାନଙ୍କ ପାଇଁ ତ ରଜ ପାଲଟିଛି ଅକୁହା ବେଦନାର ଆଞ୍ଜୁଳାଏ ସ୍ମୃତି। ତେଜସ୍ମୟୀ। ରଜ କେମିତି ପାଳୁଛ? ରଜ ଏ ବର୍ଷ କୋଭିଡ଼-19 ପାଇଁ ଏ ବର୍ଷ ଏତେ ଭଲସେ ଝିଅମାନେ ବନେଇ ପାରୁନାହାନ୍ତି, ଯେହେତୁ ଲକଡାଉନ୍ ଅଛି ଆଉ ସଟ୍ଡାଉନ୍ ବି ହେଇଛି ସଟର୍ଡେ ଆଣ୍ଡ ସଣ୍ଡେ। ତ ମାର୍କେଟ ବି ବନ୍ଦ, ପିଲାମାନେ ଡ୍ରେସ୍ କିଣିପାରୁନାହାନ୍ତି ଝିଅମାନେ କି ସୋସିଆଲ୍ ଡିଷ୍ଟାନ୍ସିଂ ପାଇଁ ବି ବହୁତ ଭିଡ଼ ନ ବି ସପ୍ରେ କହୁଛନ୍ତି ନା କି ଗାଁରେ ସାହିରେ ଦୋଳି ଲଗାଉଛନ୍ତି, ନା ବାହାରକୁ ପିଲାମାନଙ୍କୁ ଛାଡ଼ୁଛନ୍ତି ଏକାଠି ଦୋଳି ଖେଳିବା ପାଇଁ। ଦୋଳି ଖେଳିବା ପାଇଁ ଛାଡ଼ିବେ କି ରଜରେ? ତ ଘରେ ବି ସେଠି ଲକଡାଉନ୍ ସଟ୍ଡାଉନ୍ ପାଇଁ ମାର୍କେଟର ସପିଂ ପାଇଁ, ଗ୍ରୋସରୀ ପାଇଁ, ପିଠାପଣା ବି ଘରେ ଠିକ୍ସେ ହେଇପାରୁନି। ତ ସେଥିପାଇଁ ମୋଟାମୋଟି ଭାବେ ରଜ ଏ ବର୍ଷ ଫିକା। ତ ଝିଅମାନେ ସେଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି ଏ ବର୍ଷ ରଜ ପାଇଁ। ଏଇ ବର୍ଷ କିଛି ନୂଆ ହେଇଛି, ଯେମିତିକି ସଟ୍ଡାଉନରେ ରଜ ପଡ଼ିଛି। ରଜର ଗାଁରେ ରଜର ଅନୁଭବ ବହୁତ ନିଆରା। କିନ୍ତୁ ଏଇ ବର୍ଷ ଯେହେତୁ ସଟ୍ଡାଉନ୍, ସେଥିପାଇଁ ଦୋକାନ ବନ୍ଦ, ବଜାର ବନ୍ଦ, ନା ନୂଆ ଡ୍ରେସ୍ କିଣା ହେଇପାରୁଛି, ନା ମେହେନ୍ଦି, ନେଲ୍ ପଲିସ୍, ନା କିଛି ବି ସଜବାଜ ଜିନିଷ କିଣିପାରୁଛୁ। ପିଠାପଣା ଏଥର ଘରେ ଘରେ ଯେଉଁ ପିଠାପଣାର ବାସ୍ନା ହୁଏ, ସେ ପିଠାପଣାର ବାସ୍ନା ବି ଏଯାଏଁ ଆମକୁ ମିଳିନି। ଆଉ ଦୋଳି, କେତେ ଦୋଳି ସାରା ବୁଲି ବୁଲିକି ଆମେ ବହୁତ ଦୋଳି ବି ଖେଳୁ, କିନ୍ତୁ ଏଇଥରକ ଦୋଳି ବି କିଛି ନାହିଁ। ପୂର୍ବ ବର୍ଷ ଆମେ ବୁଲି ବୁଲିକି ଦୋଳି ଖେଳିଥିଲୁ, ମିଳାମିଶା କରିକି ସାଙ୍ଗସାଥି କେତେ ମଜାମସ୍ତି କରିଥିଲୁ, ଘର ଘର ବୁଲି ପିଠା ଖାଇଥିଲୁ। କିନ୍ତୁ ନା ଡ୍ରେସ୍ କିଣା ହେଇପାରିଛି, ନା କିଛି ଜିନିଷ କିଣା ହେଇପାରିଛି। ତ ଏଇ ବର୍ଷ ରଜ ପୁରା ଫିକା ଫିକା, ରଜ ପୁରା ବେକାର।